Ibiga. Jangan aku di. Anai. Anai. Ros, kamu kurang minggu mari. Hello, ଦେଖନ୍ତୁ ଆମର ଆମ ମାମୁ କେନ୍ତି ଫଟେଇଛନ୍ତି ଆମ୍ବଟାକୁ ଆରେ ମୋର କରିବ ହେଲା ଗାଣ୍ଡି ନ ଏ ଏଟା କି ଆଗଦ ପକେଇଲ ଖଣ୍ଟା ଆଗଦ ଆଣ ହେ ଖଣ୍ଟା ଜାଣୁ ଆଣ ହଉ ହମୁ ଆମ୍ବଡା କୁଆଡେ ଗଲା ଯେ ଛୁଟି ଆମଟେ ମୋର ଗୋଟେ ଥିଲା ଏଇଟା କୁଆଡେ ଗଲା ବେଜି ଟୁଙ୍ଗୁରୁ ଖାଲି ଛାଡା ଗୁଳ ଗୁଳି ଗଲାତି ବାଜିଲାଣି ଘଣ୍ଟା ବୁଡ଼ିଲାଣି ବଳ ଉଟରେ ଆସିଲା ଟୁଙ୍ଗୁରୁ ବଳ ଅଟୋ ଚଲେଇବାଟା ତା ନିଶା ଗୁଲାପ ଦେବାଟା ତା ପେଶା no ta katika te ora te konia ଦେଖ ଟିକେ ଚଚଡିଟା ହେଇଛି ସାଙ୍ଗମାନେ